ଦେଖିବ ପୁରା ପଥର ତଳର ପୁରା ଗାତ, କେତେ ବଡ ବଡ ଘର ଅଛି। Hey guys, welcome back to my YouTube channel Explore Odia Vlog କୁ। ମୁଁ ପ୍ରଭାକର ଆଉ ମୁଁ ଓଡ଼ିଶାର ରୁହେ। ଆମେ ଗତକାଲି ଯେଉଁ ଭିଡ଼ିଓରେ ଦେଖିଥିଲେ ଆମର ଏଇ ଘନ ଜଙ୍ଗଲର ଖାଲି ବାହାର ଆମେ ଦେଖିଥିଲେ, ମାନେ ଆଜି ଆମେ ସେ ଜଙ୍ଗଲକୁ ମାନେ ପୁରା ଭିତରକୁ ଯାଇକି ଏକ୍ସପ୍ଲୋର କରିବୁ। ଆପଣମାନେ ଏଇ ଭିଡ଼ିଓରେ ବନି ରୁହନ୍ତୁ। ଏତେ ଜୋର ଘାଟି ଦେଖୁଛନ୍ତି ନା, ଏତେ ଜୋର ଘାଟି ଚଢ଼ିକି ପୁରା ଥକା ଲାଗୁଛି। ତ ଆମେ ଯାଉଛୁ, ଆଗରେ ଅନିଲ ଅଛି ଦେଖିପାରୁଥିବେ। ଏବେ ଜଷ୍ଟ କେତେ କଷ୍ଟରେ ଏଇଠୁ ବାହାରିଛୁ ଦେଖିପାରୁଥିବେ। ରାସ୍ତା କିଛି ନାହିଁ, ଏଥିରେ ମାନେ ପୁରା ଗାଈ କି ଛେଳି ପରିକା ପୁରା ବୁଲି ବାଲିକି ଆସିବାକୁ ପଡୁଛି। ଦେଖିପାରୁଥିବେ ପୁରା ଜଷ୍ଟ ଏବେ ବାହାରି ଯାଇଛୁ, ମାନେ ଦେଖିପାରୁଥିବେ ପଛର ଭିଉ କେମିତି ଅଛି। ହଉଛି ଏତେ ବଡ ବଡ ପଥର ଅଛି। ଅନିଲ ପୁରା ଆଗରେ ପଳେଇଲାଣି, ଦେଖନ୍ତୁ ପୁରା ଅନିଲ କେତେ ଉପରେ ଅଛି। ତା ପାଖକୁ ଯିବା ପାଇଁ ହେଲେ ମତେ ଭିତରେ ଦେଇକି ଯିବାକୁ ପଡିବ। ରାସ୍ତାର କିଛି ରାସ୍ତା ମାନେ ଖୋଜିବାକୁ ହେଲେ ଜଙ୍ଗଲ ଭିତରେ ଦେଇକି ଆସିବାକୁ ପଡିବ। କେତେ ବଡ ବଡ ପଥର ଅଛି, ପାହାଡର ଭିଉ ଦେଖନ୍ତୁ ଗାଇସ୍। ଉପରକୁ ଚଢିବା, ତାପରେ ଦେଖିବା ଉପର ଭିଉ। ଇଆଡେ ଦେଇକି ଗଲୁନି ପା, ହେଠି ଲଙ୍କା ଗଛ କେଡେ ଗୋଟେ ଅଛି, ଥିଲା ଦେଖିବା। ସେ ଯୋଉ ଦେଖିପାରୁଥିବେ ଗାଇସ୍, ପଛ ଆଡେ ମାନେ ପୁରା ଖାଲ ଅଛି। ଏଠି ଯଦି ପଥର ଉପର କିଏ ଯଦି ପଡିବ, ତାହେଲେ ତାର ଜୀବନ ପୁରା ଯିବ ମୂଳରୁ। ଆମେ ଜଷ୍ଟ ଉପରକୁ ପହଞ୍ଚିଛୁ ବର୍ତ୍ତମାନ। ଏବେ ଆମେ ଆହୁରି ଉପରକୁ ଯିବୁ। ମାନେ ଉପରେ ଗୋଟେ ଏମିତି ଗୋଟେ ଜାଗା ଅଛି, ଯାହାକି ସେଠି ମାନେ ଖରା ଦିନରେ ବାଦୁଡି ରୁହନ୍ତି। ଏବେ ରହୁଥିବେ କି ନାହିଁ ସେଟା ତ ମୁଁ କହିପାରିବିନି। ସେଟା ଟିକେ ଉପରେ ଅଛି, ଦେଖନ୍ତୁ ମାନେ କେତେ ଦୂର ଅଛି, ଆମେ କେତେ ଦୂରରେ ଅଛୁ। ତାପରେ ସେଠିକି ବି ଯିବୁ। ତାପରେ ଆପଣଙ୍କୁ ମୁଁ କିଛି ଭିଉ ଦେଖାଉଛି, ଦେଖିକି କୁହନ୍ତୁ କି ଦେଖିକି କମେଣ୍ଟ କରିକି ଆପଣଙ୍କ ମତାମତ ଦିଅନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆମର ଏଇଠି 2-3 ବର୍ଷ ପୂର୍ବରୁ ଏଇ ପାହାଡ ପୁରା କଟା ହେଇଥିଲା। ତ ମାନେ ଆମର ଲଙ୍କା ଗଛ ଲଗେଇଥିଲେ, ଲଙ୍କା ଗଛ ଅଛି ଦେଖୁଛି ଦେଖିପାରୁଥିବେ ଲଙ୍କା କେମିତି ପୁରା ପାଚିକି ଅଛି। ଆଉ ଗୋଟେ ସେପଟେ ଅଛି, ହେଲେ ସେଥିର ମାନେ ଏତେ ବେଶୀ ବି ନାହିଁ, ସରିଯାଇଛି ବର୍ତ୍ତମାନ ପାଇଁ, ଚଢେଇ ଖାଇ ଦେଇଛନ୍ତି। ଆମେ ଜଷ୍ଟ ଏବେ ପାଖାପାଖି ପହଞ୍ଚି ଗଲୁଣି। ତ ଆଉ ଟିକେ ଜଷ୍ଟ ଅଛି ଦୂରତା, ତାପରେ ଆମେ ପହଞ୍ଚିଯିବା। ଦେଖିପାରୁଥିବେ ପଛଆଡେ ପୁରା କେତେ ବଡ ଜଙ୍ଗଲ ଅଛି। ଘାଟି ଚଢିକି ତାର ହାଲତ ଖରାପ ପୁରା। ଦେଖିପାରୁଥିବେ କେତେ ଉପରକୁ, ମାନେ ଜଙ୍ଗଲ କେତେ ବଡ ଅଛି। ଆମେ ଏଇ ଭିତରକୁ ଯିବୁ, ତ ଭିତରକୁ ଯାଇକି ଦେଖଉଛି କଣ। ଗାଇସ୍ ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ଉପରେ। ଏବେ ଦେଖଉଛୁ ଭିତରେ କଣ କଣ ଅଛି, କଣ କଣ ନାହିଁ। ତ ଭିତର ଭିଉ ଦେଖିବା ପୂର୍ବରୁ ଥରୁଟେ ପଛର ବ୍ୟାକଗ୍ରାଉଣ୍ଡ ଭିଉ ଦେଖିଦିଅ। ଭିତରକୁ ଯାଉଥିବୁ ତ ଭିତର ସବୁ କିଛି ଦେଖେଇବୁ। ଭିତରକୁ ଟିକେ ଭିଡିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିତରେ କଣ କଣ ଅଛି। ପୁରା ପଥର ତଳର ପୁରା ଗାତ, କେତେ ବଡ ବଡ ଘର ଅଛି। ମାନେ କଣ ରହୁଛନ୍ତି ସେଟା ତ କହିପାରିବେନି।
କଣ କିଛି କିଛି ରହୁଥିବେ ସେ ତ ଛାଡ ଗାଇସ୍। ଏବେ ବର୍ତ୍ତମାନ ଆମେ ଗୋଟେ ପହଞ୍ଚି ଯାଇଛୁ ମାନେ ଏମିତି ଗୋଟେ ଗାତ ଅଛି ଦେଖନ୍ତୁ। ମାନେ ଏପଟେ ଗଳିକି ଆରପଟେ ବାହାରି ଯାଇପାରିବ। ଏବେ ଟିକେ ଭୟ ଅଛି ଗାଇସ୍। ଦେଖିପାରୁଥିବେ କେତେ ଭିତରେ ଅଛୁ ଆମେ କେତେ ରିସ୍କ। ଏଠି ଚଢିବା ପାଇଁ ବି କିଛି ସୁବିଧା ନାହିଁ ଏତାର ଉପରକୁ ତ ଚଢି ହବନି କାହିଁକି ନା ଗୋଟେ କଣ୍ଟାର ଲତା ୟାକୁ ମାଡିକି ବସିଛି। ମାନେ ୟା ଉପରେ ଏକ କଣ୍ଟାର ଲତା ଧରିକି ବସିଛି ତ ଆମେ ଯାଇପାରିବୁନି ଉପରକୁ। ଆମେ କେତେ ଉପରେ ଅଛୁ। ମାନେ ତଳକୁ ଦେଖିଲା ପରେ ଆମ ମା ଆଉ ବାପା ତଳରେ ଅଛନ୍ତି ହେଲେ ବି କିଛି ଦେଖା ଯାଉନି। ଦେଖଉଛି ଦେଖନ୍ତୁ। ଦେଖନ୍ତୁ ମା ଅଛି ବାପା ଅଛି ହେଲେ ବି କିଛି ଦେଖା ଯାଉନାହାନ୍ତି ମାନେ ଆମେ ଏତେ ଉପରକୁ ଚଢି ଆସିଛୁ କିଛି ଦେଖା ବି ଯାଉନି। ତ ଚାଲନ୍ତୁ ଆମେ ଆଗ ପଟେ ଆଉ ଗୋଟେ କେତେ ବଡ ପଥର ଅଛି ସେ ପଥର ଉପରକୁ ଯାଇକି ଦେଖିବା। କଣ କଣ ଅଛି। ଘର ଅଛି ମାନେ ଭିତରେ କିଏ କଣ କଣ ରହୁଛନ୍ତି ସେଟା ଜାଣିନି ହେଲେ କିନ୍ତୁ ଘର ମାନେ ପ୍ରବଳ ଘର ଅଛି। ଏ ବି ଏକ ଘର ଅଛି ଦେଖନ୍ତୁ। ପଶିଯା ଅନିଲ ପଶିଯା ସେଠି ଏଠି ଏଇଠି ଯିବା। ଦେଖିପାରୁଥିବ ପୁରା କେମିତି ଚଢିକି ପୁରା ପାହାଡ ଉପରକୁ ଚଢି ଯାଇଛୁ ୟାକୁ ଦେଖନ୍ତୁ ୟାକୁ। ମାଙ୍କଡ ଭଳିଆ ଚଢି ଯାଉଛି। ଦେଖନ୍ତୁ କେତେ ବଡ ପଥର। ନାଇସ୍ ଅନିଲ ଯାଉଛି ଆଉ ଗୋଟେ ମୁଁ ବି ଯାଉଛି। ତ ଆପଣ ମାନେ ଦେଖିପାରୁଥିବେ କେତେ ବଡ ବଡ ପଥର ଅଛି ଆଉ ଏଇ ପଥର ଉପରକୁ ଆମେ ଚଢିବୁ। ତ ଟିକେ ଦେଖି ଚାହିଁକି ଚଢିବାକୁ ପଡିବ କାହିଁକି ନା ଏଇଠି ଆମର ମାନେ ଏତେ ବଡ ଜଙ୍ଗଲ ଟା ଅଛି ଭାଲୁ ଭାଲୁ ସାପ ସବୁ କିଛି ରହୁଛନ୍ତି ତ ଆମକୁ ଟିକେ ଦେଖନ୍ତୁ କେତେ ବଡ ଗୁମ୍ଫାଟେ ଅଛି ସେଠି ବି ଚାଲ ତ ଚାଲ। ଏପଟେ ଗଳିକି ଆର ପଟେ ବାହାରି ଯିବ ଯେମିତି ଅଛି। ପୁଣି ଚାଲନ୍ତୁ ଆମେ ଅଲଗା ବଡ ବଡ ପଥର ଅଛି ସେ ପଥର ଉପରକୁ ଚଢିକି ଦେଖିବା କେମିତି ଫିଲ୍ ହଉଛି। ତ ଗାଇସ୍ ଚାଲନ୍ତୁ ଆମ ଅନିଲ କେମିତି ଚାଲିକି ଯାଉଛି ଦେଖନ୍ତୁ। ପୁରା ଜଙ୍ଗଲି ହିର ପରିକା ପଡୁଛି ସେ। ଏଇ ପଥର ଉପରକୁ ଚଢିବା ପାଇଁ କହୁଥିଲା ତ ଏଇଟା ଏତେ ବଡ ପଥର ଅଛି ସେ ଉପରକୁ ଚଢି ହବ ଯେ ହେଲେ ଆମେ ଚଢିବାନି କାହିଁକି ନା ଆମେ ଜଲଦି ଟିକେ ଘର ପଳେଇତ ହବ। ଦେଖିପାରୁଥିବେ କେତେ ବଡ ବଡ ପଥର ଆଉ ପଥର ଉପରେ ଆମେ ଚଢିଛୁ। ଏପଟୁ ଦେଖିଲେ ପ୍ଲେନ୍ ଅଛି କିନ୍ତୁ ତଳପଟୁ ଯଦି ଦେଖିବା ତାହେଲେ ଏତେ ବଡ ବଡ ପଥର ଉପରକୁ ଚଢ ଆମେ ସେ ପଥରକୁ ଚଢେଇବା ପାଇଁ ତାକୁ ମନା କରିଦେଲି ତ ସେଠୁ ଚଢିଲୁନି ବଟ ଆମେ ଏବେ ଆଉ ଗୋଟେ ପଥରକୁ ପଳେଇ ଆସିଛୁ ଏ ପଥରରେ ଚଢିକି ଦେଖିବା କେମତି ଲାଗୁଛି ଏକ୍ସପିରିଏନ୍ସ ପୁରା ଦେଖନ୍ତୁ କେତେ ଉପରେ ଅଛୁ ଆମେ। ଗାଇସ୍ ଆମେ ପଥର ଉପରକୁ ଚଢୁଛୁ ଦେଖନ୍ତୁ। ଦେଖିପାରୁଥିବେ ଆମେ କେତେ ଉପରକୁ ଚଢିକି ଆସିଛୁ। ଏବେ ଆମେ ପଳେଇବୁ ତଳକୁ। ଆଉ ତଳେ ମା ଅଛି ବାପା ଅଛି କାହିଁକି ନା ତଳେ ମା ବାପା ଅଛନ୍ତି ଗାଡି କରିବେ ନା ପୁଣି ପଥରରୁ ତଳକୁ ଓହ୍ଲେଇ ଆସିଛୁ ପୁଣି ଦେଖନ୍ତୁ ଇଏ ତ ଆପଣଙ୍କ ଆର ସାଇଡରୁ ଦେଖେଇଥିଲି। ଏପଟୁ ପଶିକି ଆରପଟେ ବାହାରି ଯାଇ ପାରିବେ ଏଇଟା ତାର ରାସ୍ତା। ଆମ ପାହାଡରୁ ତଳକୁ ଓହ୍ଲେଇକି ଦେଖୁଛି। ତଳୁ ଓହ୍ଲେଇକି ଦେଖଉଛି ମାନେ ଏକ୍ସପିରିଏନ୍ସ କେମତି ଥିଲା। ମାନେ ଆମେ ଏବେ ତଳକୁ ଯାଉଛୁ ତ ତଳର କଣ ଥିଲା ଆମେ ଜଲଦି ଜଲଦି ଟିକେ ତଳକୁ ଯିବାକୁ ହବ କାହିଁକି ତଳେ ମମି ବାପା ୱେଟ କରୁଛନ୍ତି। ଫାଇନାଲି ଆମେ ତଳକୁ ଓହ୍ଲେଇ ଆସିଛୁ ଏବେ
ଘରକୁ ଯିବାର ଅଛି ତ ଘରକୁ ଯାଇକି ରୋଷେଇବାସ କିଛି କରିବାର ଅଛି। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ଗୋଟେ କମେଣ୍ଟ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରନ୍ତୁ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ଜଙ୍ଗଲ ଯାତ୍ରା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହବ ଆଉ ଏକ ବ୍ଲଗରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।